ତମେ ତ ଜଙ୍ଗଲରେ ଖାଲିଟାରେ ଘୁରି ବୁଲୁଛ। ତୁମକୁ ଗୋଟେ ବୁଦ୍ଧି ଦେବି କରିବା। କି ବୁଦ୍ଧି? ତମେ କ'ଣ ମୋତେ ବୁଦ୍ଧି ଦେବ? ଦେଖିବା, ଦିଅ ଦେଖିବା। ହାଏ, ତମେ ତ ଏ ଜଙ୍ଗଲରେ ଖାଲିଟାରେ ଘୁରି ବୁଲୁଛ। ତମେ ଗୋଟେ କାମ କର, ଏ ଜଙ୍ଗଲରେ ଗୋଟେ ବିରିୟାନୀ ହୋଟେଲ ଖୋଲ। ଯେତେବେଳେ ପଶୁପକ୍ଷୀମାନଙ୍କୁ ଭୋକ ଲାଗିବ ସେମାନେ ଆସି ଖାଇବେ ଆଉ ତମକୁ ପଇସା ଦେବେ। ଆରେ ବା, ତମେ ତ ମୋତେ ଭଲ ବୁଦ୍ଧିଟା ଦେଲ। ମୁଁ ସେମିତି ହିଁ କରିବି। ଏଇ ଜଙ୍ଗଲରେ ଗୋଟେ ବିରିୟାନୀ ହୋଟେଲଟେ ଦେବି। ମୁଁ ବି ତୁମକୁ ସାହାଯ୍ୟ କରିବି। ମୁଁ ତୁମକୁ ବିରିୟାନୀ ବନେଇକି ଦେବି। ତମେ ହୋଟେଲରେ ବିରିୟାନୀ ବିକ୍ରି କରିବ। ଆରେ ବା, ଏମିତି ତ ଭଲ ହେବ। ଆଜିଠାରୁ ବିରିୟାନୀ ହୋଟେଲ ଖୋଲିଦେବା। ଏଇ ଶୁଣ, ତୁମେ ଯାଇକି ବିରିୟାନୀ ବନାଉଥାଅ। ମୁଁ ଯାଉଛି ହୋଟେଲ ପାଇଁ ଗୋଟେ ଜାଗା ଦେଖିକି ଆସିବି। ହଉ, ଠିକ୍ ଅଛି, ଯାଅ। ମୁଁ ଏକ ବିରିୟାନୀ ରେଡି କରୁଛି। ଆରେ ଏଇଟା ତ ଭଲ ଜାଗା ଦେଖାଯାଉଛି। ଏଇଠି ହିଁ ବିରିୟାନୀ ହୋଟେଲ କରିବି ମୁଁ। ଆଉ ଡେରି କରେନି। ଏଇଠି ହୋଟେଲ କରିବାର ଆରମ୍ଭ କରିଦିଏ। ଆରେ ବା, ହୋଟେଲ ତ ହେଇଗଲା। ମୁଁ ଘରକୁ ଯାଉଛି ବିରିୟାନୀ ନେଇକି ଆସେ। ଏ ଶୁଣ, ତୁମେ ବିରିୟାନୀ ବନେଇ ସାରିଲ କି ନାହିଁ? ମୁଁ ସେପଟେ ହୋଟେଲ ବ୍ୟବସ୍ଥା କରିଦେଇ ଆସିଛି। ହେଇଯାଇଛି। ଚାଲ ଏବେ ଆମେ ବିରିୟାନୀ ଲୋଡ୍ କରି ବିକ୍ରି କରିତେ ନେବା। ହଉ ହଉ, ଚାଲ ଚାଲ। ଆସନ୍ତୁ ଆସନ୍ତୁ, ମାତ୍ର 30 ଟଙ୍କାରେ ଚିକେନ ବିରିୟାନୀ ଖାଇକି ଯାଆନ୍ତୁ। ଆସନ୍ତୁ ଆସନ୍ତୁ, ମାତ୍ର 30 ଟଙ୍କାରେ ଚିକେନ ବିରିୟାନୀ ଖାଇକି ଯାଆନ୍ତୁ। ଏଇ ରେଖା, ମୋତେ ବହୁତ ଭୋକ ଲାଗିଲାଣି। ଚାଲ ଆମେ ତଳକୁ ଯାଇ କିଛି ଶିକାର କରି ଖାଇବା। ଆମକୁ ଆଉ ଶିକାର କରିବାକୁ ପଡ଼ିବନି। ଏଇ ଦେଖ, ସିଆଡ଼େ ଗୋଟେ ହୋଟେଲ ଖୋଲିଛି। ଚାଲ ସେଇ ହୋଟେଲକୁ ଖାଇକି ଆସିବା। ଆରେ ହଁ ତ, ଚାଲ ସେଇ ହୋଟେଲରେ ଖାଇକି ଆସିବା। ଏଇ ଶିଆଳ, ଏଠିକି ଆଇଲୁ। ଆରେ ଆରେ, ଏତେ ବଡ଼ ରାକ୍ଷସ ମୁଁ ହୋଟେଲକୁ ଆସିଛି। ମୁଁ ଯାଉଛି, ଦେଖେ। ଆସନ୍ତୁ ଆସନ୍ତୁ ରାକ୍ଷସ ଭାଇ, ବସନ୍ତୁ ବସନ୍ତୁ। ଏଇ ଶିଆଳ, ଆମ ଦୁଇ ଜଣଙ୍କ ଭାରି ଭୋକ କଲାଣି। ତ ହୋଟେଲରେ କ'ଣ ଅଛି ଆଣିଲୁ? ରାକ୍ଷସ ଭାଇ, ମୁଁ ତ ନୂଆ ହୋଟେଲଟା ଖୋଲିଛି। ମୋ ହୋଟେଲରେ ଖାଲି ଚିକେନ ବିରିୟାନୀ ଅଛି। ହଉ ଠିକ୍ ଅଛି, ଯାହା ଅଛି ଆମେ ଦୁଇ ଜଣଙ୍କୁ ଭାରି ଭୋକ ଲାଗିଲାଣି। ହଉ ରାକ୍ଷସ ଭାଇ, ଏଇଠି ବସନ୍ତୁ। ମୁଁ ତମ ପାଇଁ ଗରମ ଗରମ ବିରିୟାନୀ ନେଇକି ଆସୁଛି। ଆରେ ଶିଆଳ, ତ ବିରିୟାନୀ ବହୁତ ଟେଷ୍ଟି ହେଇଛି। ତ ବିରିୟାନୀ ଖାଇ ମଜା ଆସିଗଲା। ତ ବିରିୟାନୀର ଦାମ କେତେ କହ? ଡାକ ରାକ୍ଷସ ଭାଇ, ତମକୁ ମୁଁ ଆଉ କ'ଣ ମାଗିବି? ତମେ ଯାହା ଦବ ସେତିକିରେ ମୁଁ ଖୁସି। ଆଚ୍ଛା, ହଉ ଠିକ୍ ଅଛି। ଏଇ ନେ ହୀରା ପଥର। ଏଇ ହୀରା ପଥରର ମୂଲ୍ୟ ବହୁତ। ରାକ୍ଷସ ଭାଇର ଜୟ ହଉ। ଏଇ ଦେଖ ଦେଖ, ଏଇ ରାକ୍ଷସ ଭାଇ ଆମକୁ ଗୋଟେ ହୀରା ପଥର ଦେଇଛନ୍ତି। ଆରେ ବା, ଏଇ ହୀରା ପଥରଟି ବହୁତ ସୁନ୍ଦର ଦେଖାଯାଉଛି। ହଉ ଠିକ୍ ଅଛି ଶିଆଳ, ଏବେ ଆମେ ଆସୁଛୁ। ଆରେ ଆରେ, ହୀରା ପଥରଟା କ'ଣ ଭାଙ୍ଗିଗଲା? ହୀରା ପଥର ତ ଏତେ ସହଜରେ ଭାଙ୍ଗେନି। ଏଇ ହୀରା ପଥରଟା କେମିତି ଭାଙ୍ଗିଗଲା? ଆଚ୍ଛା, ତାହେଲେ ସେ ଡାକୁ ରାକ୍ଷସ ଆମକୁ ନକଲି ହୀରା ପଥର ଦେଇକି ପଳେଇଲା। ସେ ଡାକୁ ରାକ୍ଷସ ଆମକୁ ନକଲି ହୀରା ପଥର ଦେଇକି ପଳେଇଲା? ଏ ଶିଆଳ, ତୁ ତ ଭଲ ହୋଟେଲ ଦେଇଛୁ। ତା ହୋଟେଲରେ କ'ଣ ସବୁ ଖାଇବା ରଖିଛୁ? ବାଘ ମାମୁଁ, ମୁଁ ତ ଏବେ ନୂଆ ହୋଟେଲଟା ଖୋଲିଛି। ଏବେ ଖାଲି ଚିକେନ ବିରିୟାନୀ ରଖିଛି। ଆଗକୁ ଆଇଟମ୍ ବଢ଼େଇବି ଆଉ। ହଉ ହଉ, ଯାହା ଅଛି ମୋ ପାଇଁ ଖାଇବାକୁ ଆଣ। ହଁ ବାଘ ମାମୁଁ, ବସ ବସ, ମୁଁ ତମ ପାଇଁ ଖାଇବାକୁ ଆଣୁଛି। ଆରେ ବା ଶିଆଳ, ଏ ବିରିୟାନୀ ଗୁଡ଼ାକ ବହୁତ ଟେଷ୍ଟି ଲାଗୁଛି। ବିରିୟାନୀ ଗୁଡ଼ାକ କିଏ ବନେଇଛି? ବାଘ ମାମୁଁ, ଏ ବିରିୟାନୀ ଗୁଡ଼ାକ ମୋ ସ୍ତ୍ରୀ ବନେଇଛି। ଆରେ ବା, ଶିଆଳ ତ ସ୍ତ୍ରୀ ତ ଭଲ ବିରିୟାନୀ ବନଉଛି। ହଉ ଶିଆଳ, ମୁଁ ଆସୁଛି। ଆରେ ବାଘ ମାମୁଁ, ତମେ ତ ବିରିୟାନୀ ଖାଇଲ,
ପଇସା ଦିଅ। ହେ ମୋ ପାଖରେ କିଛି ଟଙ୍କା ପଇସା ନାହିଁ। ମୁଁ ତ ଫ୍ରିରେ ଖାଇବା ପାଇଁ ଆସିଥିଲି। ଏବେ ମୁଁ କ'ଣ କରିବି? ତାର ଟଙ୍କା ପଇସା ନାହିଁ, ଆସିଛ ମୋ ବିରିୟାନୀ ଖାଇବା ପାଇଁ? ମାଗ ଦେଖିବା ଭାଗ। ଏଇ ତୁ କ'ଣ ଏମିତି କହୁଛୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଯେତେ ବଡ଼ ମୁହଁ ନାହିଁ ସେତେ ବଡ଼ କଥା। ତାହେଲେ ମୋ ବିରିୟାନୀ ଖାଇଛ, ଚୁପଚାପ ପଇସା ଦେଇକି ଯାଅ। ତମ ସହିତ ମୁଁ ଝଗଡ଼ା କରିବା ପାଇଁ ଚାହୁଁନି। ଏ ଶିଆଳ ସହ ଝଗଡ଼ା କଲେ କିଛି ଲାଭ ନାହିଁ। ଯାଉଛି ମୁଁ ଲୁଚିକି ପଳେଇବି। ଏ ଶିଆଳ ସେପଟେ ଦେଖ, ତା ସ୍ତ୍ରୀ ତତେ ଡାକୁଛି। ଆରେ ହେ, ଏ କି କଥା? ବାଘ ପଳଉଛି ଶିଆଳକୁ ଧରିକି? ଏଇ କିଏ କୋଉଠି ଅଛ? ବାଘକୁ ଧରବି। ଆଇ ଶିଆଳ, ତୋ ହୋଟେଲରେ କ'ଣ ଅଛି ରେ? ଶୀଘ୍ର ଆ, ମୋତେ ବହୁତ ଭୋକ ହେଲାଣି। କହିଲା ଭାଇ, ମୁଁ ତ ନୂଆ ହୋଟେଲ ଖୋଲିଛି। ମୋ ପାଖରେ ଖାଲି ବିରିୟାନୀ ଅଛି। ହଉ ଯାହା ଅଛି ନେଇକି ଆ। ହେଇଟି ଶୁଣୁଛ, ଗରିଲା ଭାଇକୁ ଚିକେନ ବିରିୟାନୀ ଦିଅ। ଏ ଗରିଲା ଭାଇ, ବିରିୟାନୀ ନିଅ, ଆଉ ଆରାମରେ ଖାଅ। ଶିଆଳ, ତୋ ବିରିୟାନୀ ବହୁତ ଟେଷ୍ଟି। ଏଇ ନେ 500 ଟଙ୍କା, ଆଉ ବାକି ପଇସା ଫେରା। ଗରିଲା ଭାଇ, ମୋର ତ ନୂଆ ଦୋକାନ, ମୋ ପାଖରେ ଖୁଚୁରା ନାହିଁ। ତୁମେ ଚେଞ୍ଜ କରି ଆଣି ଦିଅ। ହଉ ତାହେଲେ ବାକି ଥାଉ, ଆଉ ଦିନେ ଦେଇଦେବି। ଆରେ ଏଠି ତ ବାକି ଖାଇବା ମନା ଲେଖା ହେଇଛି। ମୁଁ ଏଠୁ ଖସିଯାଏ, ଆଉ ରକ୍ଷା ନାହିଁ। ଆରେ ପଇସା ଦେଇକି ଯାଅ। ଏବେ ତ ସବୁ ଚିକେନ ବିରିୟାନୀ ଖାଇକି ପଳଉଛନ୍ତି, କେହି ପଇସା ଦେଉନାହାନ୍ତି। ହେଇଟି, ହୋଟେଲ ତମ ସମ୍ଭାଳ, ମୁଁ ଯାଉଛି। ଏଇ ଶୁଭୁଛି, ଏଇ ଶୁଭୁଛି, ଏଇ ଟିକେ ଶୁଣ ତ, ଶୁଣ।